ତମେ ଗୋ ରକ୍ଷା କର କି ଦାମୁଡ଼ି ରକ୍ଷା କର, ଗୋରୁ ରକ୍ଷା କର କି ମଇଁଷି ରକ୍ଷା କର, ତମେ ଛେଳି ରକ୍ଷା କର କି ମେଣ୍ଢା ରକ୍ଷା କର କି ବିଲେଇ କୁକୁର ରକ୍ଷା କର, ମାଛ ରକ୍ଷା କର କି କଙ୍କଡ଼ା ରକ୍ଷା କର କି ଗେଣ୍ଡା ଶାମୁକା ମଧ୍ୟ ରକ୍ଷା କର, କିନ୍ତୁ ମଣିଷକୁ ହତ୍ୟା କର। ଆମ ଦେଶରେ ଆଉ ଆମର ଦେଶର ସରକାର ଏଇ କାମ କରିବା ପାଇଁ ସମସ୍ତଙ୍କୁ କ'ଣ ଉସ୍କଉଛନ୍ତି। ମାନେ ଗୋରକ୍ଷା ନାଁରେ ମଣିଷକୁ ହତ୍ୟା କରିଗଲେ, ମଣିଷ ହତ୍ୟା କରିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋରୁ ନା ନା ନା, ଗୋରୁ ଗାଈ ବିଲେଇ କୁକୁର କୁକୁଡ଼ା ଛେଳି ମେଣ୍ଢା ଏଇଗୁଡ଼ାକ ହତ୍ୟା କଲେ ସେଟା ମହାପାପ ହେଇଯିବ। ମଣିଷ ହତ୍ୟା କଲେ ସେଟାକୁ ମାଫ କରି ଦିଆଯିବ। ମାନେ ଏଇ ମଝିରେ ଜଣେ ଗୋରୁ ଚାଲାଣରେ ତାକୁ ଧରି ଏମିତି ବାଡେଇଲେ ବାଡେଇଲେ ବାଡେଇଲେ, ବିଚରା ମାଡ଼ ଖାଇ ଖାଇ ସେଠି ମରିଗଲା। ସେଇଟା ସରକାରକୁ ଦେଖାଯାଉନି। କିନ୍ତୁ ଏବେ କ'ଣ ଇଏ ବାହାରିଛି ତପି ମିଶ୍ର, ପାପି ମିଶ୍ର। ଇଏ କ'ଣ ଗୋରକ୍ଷାର ମୁଣ୍ଡିଟା? ଇଏ ଭାବୁଥିବ ବୋଧେ ମୁଁ ମୁଣ୍ଡିଟା। ଗୋଟେ 8-10ଟା ଖଣ୍ଡେ ଗୋରୁ ଗାଈ ଯଦି ୟା ବାରିରେ କି ୟା ଘର ଭିତରେ ନେଇ ଛାଡ଼ିଦେଲେ, ଇଏ ମୁଣ୍ଡି ହେବାଟା ପୁରା ଛାଡ଼ିଯିବ। ଆର ଇଏ ଯୋଉ ଭାଷଣ ସିଟିରେ ଦେଇ ଭାଷଣ ମାରୁଛି, ଆରେ ଗୋରୁ ଗାଈର କେତେ ଲାଳନ ପାଳନ କରାଯାଉଛି, ଥରେ ଯଦି ଗାଁ ଗହଳିରେ ଆସି ଦେଖିଲେ ସେ ଜାଣିପାରିବ ଭଲ ଭାବରେ। ୟା ଘରେ 8-10ଟା ଖଣ୍ଡେ ଗୋରୁ ନେଇ ଛାଡ଼ିଦେଲେ ଆଉ ଇଏ ପାପି ମିଶ୍ରଟା ଠିକରେ ବୁଝିପାରିବ। ଆର କିଛି ନାହିଁ, ଖାଲି କଳହ ଲଗେଇବା, ଗଣ୍ଡଗୋଳ, ଅଶାନ୍ତି, ଦଙ୍ଗା ଫସାଦ କେମିତି, ଆଉ ଜାତି ଜାତି ଭିତରେ, ମଣିଷ ମଣିଷ ଭିତରେ କେମିତି ହଣାକଟା ହେବେ, ଆର କେବଳ ସେଇ ୟାର ବ୍ଲଡରେ ହିଁ ସେଟା ଲେଖା ହେଇଛି। ଆଉ ଲୋକଙ୍କ ମଧ୍ୟରେ କେମିତି ହଣାକଟା ଲଗେଇଦେବା, ଦଙ୍ଗା କେମିତି ସୃଷ୍ଟି କରିବ। ସେଇଠି ଗୋଟେ ଭାଷଣ ମାରୁଥିଲେ କ'ଣ ଯେ କେବଳ ମାଡ଼ ଇଏ ହିଁ ଖାଇନି, ଇଏ ବି ମାଡ଼ ମାରିଛି, ତାକୁ ବି ମାଡ଼ ମାରିଛନ୍ତି। ଆଉ ଇଏ କ'ଣ ପୁଣ୍ୟର କାମ କରୁଥିଲା କି? ମାନେ ୟାଙ୍କର ଚିନ୍ତାଧାରା କ'ଣ? ଆଉ ଏଇ ଯୋଉ ଇଏ ଯୋଉ ଗୋରୁ ଗୋ ରକ୍ଷା କରିବା, ଗୋ ରକ୍ଷା କଲେ ଯାଇ ଆମ ଦେଶଟା ପୁରା ଇମ୍ପ୍ରୁଭ ହେଇଯିବ, ନହେଲେ ଦେଶ ପୁରା ମାନେ କାଙ୍ଗଳ ହେଇକି ଭାସୁଛି ବୋଲି ୟାର ଚିନ୍ତା ବଡ଼। ଏମିତିକାର ଦଗଲା ହିନ୍ଦୁ ଗୁଡ଼ା କେତେ ଲୋକ ଅଛନ୍ତି, ୟା ଟାଇପର ଦଗଲା ହିନ୍ଦୁ ଗୁଡ଼ାକ, ସମସ୍ତେ ନୁହେଁ, ୟା ଟାଇପର କେତେଟା ଦଗଲା ହିନ୍ଦୁ ଯୋଉ ଇଏ ହଉଛି କ'ଣ, ଇଏ ପାପି ମିଶ୍ର ଅଇଁଠା ଖିଆ ଟାଇପର କେତେ ଲୋକ ଯୋଉ ଅଛନ୍ତି, ଅଇଁଠା ଖିଆ ଟାଇପ ଗୁଡ଼ାକ, ମାନେ ଏପଟ ପିଠିରେ ଆଉଁସି ଦଉଥିବେ, ସେପଟ ଛାତି ଫାଟିଲା ପରେ ମାଡ଼ ଦଉଥିବେ। ଏଇ ଯୋଉ କଂସାରୀ ଖାନାରୁ ଯୋଉ ଯେତେବେଳେ ଆମର ଯୋଉ ଏଇ ଯୋଉ ଗୋମାଂସ ରପ୍ତାନୀ ଯୋଉ କରାଯାଉଛି, କାହାର ପରମିଶନରେ କରାଯାଉଛି? କିଏ ଅନୁମତି ଦଉଛି? ଇଏ ପାପି ମିଶ୍ର ଯୋଉ କହୁଛି ଯେ ଅନୁମତି ଦଉଛି କିଏ? ଏଇ ମୁଖ୍ୟମନ୍ତ୍ରୀ, ଏଇ ପ୍ରଧାନମନ୍ତ୍ରୀ, ଏଇ ଗୃହମନ୍ତ୍ରୀ, ଏଇ ଯୋଉ ନେତା ଯୋଉ ସବୁ ଅଛନ୍ତି, ସେଇମାନଙ୍କର ବିନା ପରମିଶନ ଏଇ ସବୁ କାମ ହଉଛି। ଯେତେ ସବୁ କମ୍ପାନୀ ଗୁଡାକ ଅଛି, ଯୋଉ ଯୋଉ କମ୍ପାନୀ ମାନଙ୍କୁ ଆଉ ବାହାର ରାଜ୍ୟ ଗୁଡା, ବାହାର ଦେଶ ମାନଙ୍କୁ ଯୋଉ ରପ୍ତାନୀ କରାଯାଉଛି ଗୋମାଂସ ଗୁଡାକ, ସେଟା କାହାର ପରମିଶନ ଦ୍ୱାରା ହଉଛି? ଆଉ ଇଏ କ'ଣ କହୁଛି, ମୁଁ ଆଇନା ଦେଖେଇବାକୁ ଆସିଛି। ଆରେ ଯଦି ତୋର ଏତେ ଆଇନା ଦେଖେଇବାର ଯଦି ତୋର ସେତିକି ଦକ୍ଷତା, ସେତିକି କ୍ୟାପାସିଟି, ସେତିକି ଯଦି ପିଛୁଆଡ଼ାରେ ଦମ ଅଛି, ଯଦି ତୁ ଆଇନା ପ୍ରକୃତରେ ଦେଖେଇବାର ସ୍ୱଭାବ ତୋ ପାଖରେ ଅଛି, ଯଦି ପ୍ରକୃତରେ ତୋ ପାଖରେ ଆଇନା ଦେଖେଇବାର ଯଦି ବୁଦ୍ଧିଟା ଅଛି, ସେଇ ଗୁଣ ଯଦି, ଲକ୍ଷଣ ଯଦି ତୋ ପାଖରେ ଅଛି, ତ ଆଇନା ଯାଇକି ପ୍ରଧାନମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀକୁ ଦେଖଉନୁ। ଯୋଉମାନଙ୍କର ପରମିଶନରେ ଏସବୁ କାମ କରାଯାଉଛି, ତାଙ୍କ ଆଗରେ ଯାଇକି ସେମାନଙ୍କୁ ଆଇନା ଦେଖା। ତୁ ନିରୀହ ଜନତା ମାନଙ୍କୁ ନିଆଁ ଲଗେଇବା ବୁଦ୍ଧିରେ ସେମାନଙ୍କୁ ମୁଁ ଆଇନା ଦେଖେଇବି। ଆରେ ପ୍ରଥମେ ତୁ ନିଜେ ନିଜର ଆଇନା ଦେଖା। ତୁ ତ ଯେତିକି କାମ ଗୁଡାକ ତୁ କରି ଆସୁଛୁ, ତୋର କୌଣସି କାମ ଗୁଡାକ ତୋର ନିଜ ନିଜ ପରିବାରର ତୋତେ ପ୍ରେମ କରୁନାହାନ୍ତି, ତୋ ନିଜ ଲୋକମାନେ ତୋତେ ପ୍ରେମ କରୁନାହାନ୍ତି, ତୋ ନିଜର ଜାତି ଭାଇମାନେ ତୋତେ ପ୍ରେମ କରୁନାହାନ୍ତି, ତ ନିଜ ଧର୍ମର ଲୋକମାନେ ମଧ୍ୟ। ମୁଁ ସେ ମଝିରେ ଗୋଟେ ଭିଡ଼ିଓ ଦେଖୁଥିଲି ଭୁବନେଶ୍ୱର ମୁଣ୍ଡା ସାର୍ଙ୍କର, ସେଇଭଳିଆ ଲୋକମାନେ ମଧ୍ୟ ୟାକୁ ଘୃଣା କରୁଛନ୍ତି। ଆଉ ଏ ଲୋକଙ୍କୁ କହୁଛି ମୁଁ ଲୋକଙ୍କର ଆଉ ସେବା କରିବା ପାଇଁ ମୁଁ ବାହାରିଛି। କୋଉ ଟାଇପର ସେବା? ଓହୋ, ମାନେ କୂଳରେ ମୁଣ୍ଡ ରଖି ଶୋଇବି ବୋଲି ଯୋଉ ସେ ମଝିରେ ଆମର ବନସ୍ପତି ମ୍ୟାଡାମକୁ ଯୋଉ କଥା ଗୁଡାକ ଯୋଉ କହିଥିଲ, ହ୍ୱାଟ୍ସଆପରେ ଚାଟିଂ କରିଥିଲ। ଯେ ମୁଣ୍ଡରେ ତମ କୂଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ମୋର ଗୋଟେ ସ୍ୱପ୍ନଟା ଅଛି। ସ୍ୱପ୍ନଟା ତ ଆଉ ଭାଙ୍ଗିଗଲା, ଚୁରମାର ହେଇଗଲା ପୁରା ସ୍ୱପ୍ନ। ଆଉ ଆଉ ସଫଳ ହେଲା ନାହିଁ କି କେବେ ହବ ବି ନାହିଁ। ଯୋଉ ସେ ମଝିରେ ଯୋଉ ଗୋଟେ ଗୀତଟେ ଗାଇଥିଲୁ, ହେଲେ ଏଇ ଗୀତର ଆଉ ମ୍ୟୁଜିକ ଡାଇରେକ୍ଟର ମୁଁ, ଲିରିକ ବାଲା ମୁଁ, ମ୍ୟୁଜିସିଆନ ବାଲା ମୁଁ, ସବୁ ମୁଁ ନିଜେ ବୋଲି କହିଥିଲୁ। କିନ୍ତୁ ପୁରା ହାତୀ